ଖବର ଖବର ପଛର ଖବର ନିର୍ଭୀକ ଓ ନିରପେକ୍ଷ ଖବର କ୍ରୀଡ଼ା ରାଜନୀତି ଅପରାଧ ସଂସ୍କୃତି ଅନେକ ଖବର ନେଇ ଆମେ ଆସିବୁ ଖାସ୍ ଆପଣଙ୍କ ପାଇଁ। ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ନ୍ୟୁଜ। ଆଜିଠାରୁ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ପାଇଁ ବାରବାଟୀରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରର ବହୁ କ୍ରୀଡ଼ାପ୍ରେମୀଙ୍କ ଭିଡ଼ ଲାଗିଛି। ମ୍ୟାଚ୍ ପାଇଁ ଗତକାଲି ରାତିଠାରୁ ଦର୍ଶକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ପ୍ରବଳ ଜନସମାବେଶ ହୋଇଥିବା ବେଳେ ପୋଲିସ ସେହିଭଳି ବ୍ୟବସ୍ଥା କରିନଥିବା କେତେକ ଦର୍ଶକ କହିଛନ୍ତି। ଏତେ ଲମ୍ବା ଲାଇନ୍ ଲାଗିଥିଲେ ମଧ୍ୟ ଟିକେଟ୍ ପାଇଁ ସେଭଳି ବ୍ୟବସ୍ଥା କରାଯାଇନଥିବାରୁ କ୍ରିକେଟ୍ ପ୍ରେମୀ ହତାଶ ହୋଇଛନ୍ତି। ଅନ୍ଲାଇନ୍ରେ ଟିକେଟ୍ ବିକ୍ରି ପରେ ଅଫ୍ଲାଇନ୍ରେ ଅଲଗା ବ୍ୟବସ୍ଥା କରାଯାଇଥିଲା। ମ୍ୟାଚ୍ ପାଇଁ କଟକରେ କ୍ରିକେଟ୍ର ରିହର୍ସାଲ୍ ମଧ୍ୟ କରାଯାଇଥିଲା। ଖେଳାଳିମାନେ ଆସିବା ବେଳେ କିପରି ଭାବେ ପୋଲିସ ପ୍ରଶାସନ ସଜାଗ ରହିଥିବ ତାହା ଉପରେ ବେଶ୍ ଗୁରୁତ୍ୱ ଦିଆଯାଇଥିଲା। ତେବେ ମ୍ୟାଚ୍ଟି ସିରିଜ୍ର ନିର୍ଣ୍ଣାୟକ ଭୂମିକା ହୋଇଥିବାରୁ ଦର୍ଶକଙ୍କ ବେଶ୍ ଭିଡ଼ ଜମିବ ବୋଲି କୁହାଯାଇଛି। ସୂଚନା ଅନୁସାରେ ଆଗକୁ ସିରିଜ୍ରେ ଭାରତ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ୱେଷ୍ଟଇଣ୍ଡିଜ୍ ଗୋଟିଏ ମ୍ୟାଚ୍ ଜିତିଛି। ୱେଷ୍ଟଇଣ୍ଡିଜ୍ ପ୍ରଥମ ମ୍ୟାଚ୍ ଜିତିଥିବା ବେଳେ ଭାରତ ଗତକାଲି ମ୍ୟାଚ୍ ଜିତିଥିଲା। ତେବେ ଉଭୟ ଦଳ ଏହି ମ୍ୟାଚ୍କୁ ଜିତିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ ଜାରି ରଖିବେ ବୋଲି କୁହାଯାଇଛି।